ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ ବାହାରିଛୁ ଘଟଗାଁ ପୀଠ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ବହୁତ ସାରା ଉତ୍ସାହ ଓ ଉତ୍କଣ୍ଠା ନେଇକି ଆମେ ଆମର ଯାତ୍ରା ଆରମ୍ଭ କଲୁ। ଦେଖିପାରୁଥିବେ, ମୟୂରଭଞ୍ଜର ଏତେ ସାରା ପ୍ରାକୃତିକ ପରିବେଶ ଦେଖିକି ଆମେ ଟିକେ ଅଟକି ଗଲୁ। ବାସ୍, ଟିକେ ଫଟୋ ସଟୋ ନେଇଗଲୁ, ବାସ୍। ଯେହେତୁ ଆମେ ଭୋରରୁ ଟିକେ ବାହାରିକି ଆସିଥିଲୁ, ଏଇଠି ଆମକୁ ଟିକେ ଭୋକ ଲାଗିଯାଇଛି। ଆମେ ଓହ୍ଲି ପଡ଼ିଛୁ କରଞ୍ଜିଆରେ ଆଉ ସ୍ୱାଦିଷ୍ଟ ଭୋଜନରେ ଲାଗିଯାଇଛୁ। ୱାହ, ପୁରୀ ଆଉ ତରକାରୀ କି ଟେଷ୍ଟ ଥିଲା! ଏଇଠି ମ୍ୟାଡ଼ାମଙ୍କର ଆଉ ମୋର କି ଫଟୋ ସୁଟିଂ କରୁଛେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ ଏଇଟା କି ଫଳ। ଆଉ ସସ୍ପେନ୍ସ ନ ରଖିକି ମୁଁ ଏଇଟା ଜଣାଇ ଦେଉଛି, ଏଇଟା ବାଦୁଡ଼ି ଥିଲେ। ଇତିମଧ୍ୟରେ ଆମେ ପହଞ୍ଚି ସାରିଛୁ। ପାର୍କିଂରେ କାର୍ ଗୁଡ଼ା ରଖିଦେଇ ଆମେ ୱେଟ୍ କରିଛୁ ଏବେ ବସ୍କୁ। ବସ୍ ଆସିଲେ ଆମେ ବର୍ତ୍ତମାନ ଘଟଗାଁ ଯିବା। ଏବେ ଦେଖିପାରୁଥିବେ, ଆମେ ଘଟଗାଁ ପହଞ୍ଚି ସାରିଛୁ। ବହୁତ ଉତ୍ସାହର ସହିତ ଆମେ ଚାହିଁଛୁ କେମିତି ମାଆଙ୍କର ଦର୍ଶନ ହେବ। ଏଠି ହିରୋଇନକୁ ଟିକେ ଦେଖିଦିଅନ୍ତୁ, କେମିତି ପୋଜ୍ ମାରା ହେଉଛି ଷ୍ଟାଇଲରେ। ତାପରେ ଆମେ ଟିକେ ଗଲୁ ଭୋଗ ଆଣିବା ପାଇଁ। ଓ ମାଇ ଗଡ୍, ୱେଟ୍ ୱେଟ୍! ଆମେ ଦେଖିବାକୁ ପାଇଲୁ କମେଡ଼ିଆନ ଭାଇଙ୍କୁ ଏବଂ ତାଙ୍କଠାରୁ ଆମେ ପୂଜା ସାମାନ ସବୁ ନେଇକି ଚାଲିଲୁ ଆମେ ମନ୍ଦିର ଅଭିମୁଖେ। ତାପରେ ମ୍ୟାଡ଼ାମଙ୍କର କିଛି ମ୍ୟାଣ୍ଡେଟୋରୀ ଫଟୋ ସୁଟ୍ ଚାଲିଲା। ୟା ପରେ ଆମେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖି ଧାଡ଼ିରେ ଲାଗିଗଲୁ, କାହିଁକିନା ମୋବାଇଲ ଭିତରକୁ ଏଲାଉ ନଥିଲା। ଆଜି ମାଆଙ୍କ ଚୈତି ପର୍ବ ଯୋଗୁଁ ବହୁତ ଭିଡ଼। ଲମ୍ବା ଲାଇନ୍ କ୍ରସ୍ କରିକି ଆମେ ମାଆଙ୍କର ସୁନାବେଶ ଦର୍ଶନ କରିସାରିଲୁ। ଯେହେତୁ ମନ୍ଦିରକୁ ମୋବାଇଲ ଏଲାଉ ନଥିଲା, ତେଣୁ ଆମେ ମୋବାଇଲ ଷ୍ଟାଣ୍ଡରୁ ମୋବାଇଲ ଆଣି ଆମେ ଟିକେ ଫଟୋ ସଟୋରେ ବ୍ୟସ୍ତ ହେଇଗଲୁ। ଆଉ ଏଇଠୁ ତ ସମସ୍ତେ ଯିବା ପାଇଁ ନାରାଜ। ହେଲେ ଆଜି ଯେଉଁ ଟାଣ ଖରାକୁ ପିଳପିଳିଆ ଗରମ, ଏମାନଙ୍କୁ ମୁଁ କେତେ କଷ୍ଟରେ ଯେ ନେଇଛି, କେବଳ ମୁଁ ଜାଣିଛି।